ଆଦିବାସୀ ଜନ୍ମ ଓ ଆଦିବାସୀ ଚରିତ୍ର ଦୁଇଟା ଯାକ ଯଦି ଆମେ ସମୀକ୍ଷା କରିବା, ଆଦିବାସୀ ସମାଜ ସରଳ, ଆଦିବାସୀ ସମାଜ ନିଷ୍କପଟ, ଆଦିବାସୀ ସମାଜ କଣ୍ଟେଣ୍ଟ ପରିପୂର୍ଣ୍ଣ। ଆମ ରୁଦ୍ରଭାଇଙ୍କୁ ସେଇପାଇଁ କହିଲେ ମହାପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରିକି ରୁଦ୍ରଭାଇଙ୍କ ପର୍ଯ୍ୟନ୍ତ ଆପଣ ସମସ୍ତେ ଆଦିବାସୀ ସମାଜ ଲୋକମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ଆମ ଓଡ଼ିଶାର ଝିଅ। ମୁଁ ନାଉତକୁ ବିଗତ ଦିନରେ ଆସିଲା ବେଳେ ମୋତେ ବହୁତ ଯୁବକ ବନ୍ଧୁ ଦେଖା ହେଲେ, ଯେଉଁମାନେ କହିଲେ ଯେ ଆମେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାଖର ଗାଁର ଆପଣଙ୍କ ଭିତରୁ ଥିବା ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି, ଦେଶ ପାଇଁ ଗୌରବ ଆଣୁଛନ୍ତି ତଥା ବିଶ୍ୱରେ ଭାରତର ଗୌରବ ବଢ଼ାଉଛନ୍ତି, ଆମ ଓଡ଼ିଶାର ଆଦିବାସୀ ସମାଜର ଝିଅ। ଏତିକି କେବଳ ନୁହେଁ, ଆଜି ଜୁଏଲ ରାମ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡ଼ୁ ହୁଅନ୍ତୁ, ଅର୍ଜୁନ ମୁଣ୍ଡା ହୁଅନ୍ତୁ, ଏ ପ୍ରକାର ଅନେକ ଆଦିବାସୀ ନେତୃତ୍ୱ, ରେଣୁକା ସିଂ ହୁଅନ୍ତୁ, ଏପଟ ଅଞ୍ଚଳରୁ ଯାଇକି ଭାରତ ସରକାରରେ ଆଦିବାସୀ ନେତୃତ୍ୱକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଦିବାସୀ ସମାଜର ପାଠ ପଢ଼ିବା ପାଇଁ ମୋଦି ସରକାର ଏକଲବ୍ୟ ସ୍କୁଲ ତିଆରି କରିଛନ୍ତି। ବନଧନ ପ୍ରକଳ୍ପ ଏସ୍ଏଚ୍ଜି ମୁଭମେଣ୍ଟ ମାଧ୍ୟମରେ ଆରମ୍ଭ କରିଛି। ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ 15 ନଭେମ୍ବରକୁ ଆଦିବାସୀ ଗୌରବ ଦିବସ ଭାବେ ପାଳନ କରିବାର ଯୋଜନା ହୋଇଛି। ଆଦିବାସୀ ମ୍ୟୁଜିୟମ ହୋଇଛି, ପାର୍ଲାମେଣ୍ଟର ନୂଆ ଭବନରେ ବି ଆଦିବାସୀ ସଂସ୍କୃତିର ପ୍ରତିଫଳନ ହୋଇଛି। 15 ଅଗଷ୍ଟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ ସମାଜ ସମ୍ପର୍କରେ ଉଲ୍ଲେଖ କଲେ। ଏବେ ଏବେ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ। ମୁଁ ଏଠି ମନେ ମନେ ହିସାବ କରିଥିଲି, ଏଇ ଯେଉଁ ଷ୍ଟଲ ଗୁଡ଼ିକ ଅଛି, ଏ ଷ୍ଟଲ ଗୁଡ଼ିକ ସମ୍ପର୍କରେ ଯେଉଁ କୌଳିକ ବୃତ୍ତି ଅଛି, ଏ ସବୁ କୌଳିକ ବୃତ୍ତି ବିଶ୍ୱକର୍ମା ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କର ଅଗ୍ରାଧିକାରରେ ଅଛନ୍ତି, ଅଗ୍ରଣୀ ଭୂମିକାରେ ଅଛନ୍ତି। ଆଜି ଆମ ସରକାର ଆଦିବାସୀ ସମାଜର ବିକାଶ ପାଇଁ ବଦ୍ଧପରିକର। ଏଇଠି ଆମର ଇଡ଼ି ମହାଶୟ ଶ୍ରୀ ସ୍ୱାଇଁ ଏଠି ଅଛନ୍ତି, ମୁଁ ସ୍ୱାଇଁଙ୍କୁ ବି ରୁଦ୍ର ଭାଇଙ୍କ ସାଙ୍ଗରେ ମିଶିକି ଅନୁରୋଧ କରୁଛି। ଏ ଅଞ୍ଚଳର ଏଠି ଆମର ସବୁ ପାଖର ସରପଞ୍ଚମାନେ ବସିଛନ୍ତି, ସମିତି ସଦସ୍ୟମାନେ ବସିଛନ୍ତି, ସେମାନଙ୍କର ଅପେକ୍ଷା ତାଙ୍କ ଅଞ୍ଚଳରେ ଥିବା ବିଭିନ୍ନ ଗାଁ ଗଣ୍ଡା ବିଶେଷ କରିକି ଆଦିବାସୀ ହଟିଂ ଅଞ୍ଚଳଗୁଡ଼ିକୁ ସ୍ଥାନୀୟ ପ୍ରଶାସନ ସାଙ୍ଗରେ ମିଶିକି ନାଲ୍କୋ ମୌଳିକ ସୁବିଧା ଗୁଡ଼ିକ ବ୍ୟବସ୍ଥା କରୁ, ଏଇଟା ବି ମୁଁ ଶ୍ରୀ ସ୍ୱାଇଁ ବାବୁଙ୍କୁ ଅପେକ୍ଷା ରଖୁଛି। ତା ସହ ଏଠି ଆଦିବାସୀ ସମାଜର ପରିଶ୍ରମରେ ନାଲ୍କୋର ଅର୍ଥନୀତି ବି ଚାଲେ, ନାଲ୍କୋ ସେ ପ୍ରତି ବି ଧ୍ୟାନ ଦେଇ ଆସୁଥିବ, ଏଇଟା ବି ମୋର ଅନୁରୋଧ। ଏସବୁ କଥାକୁ କହିକି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି, ସପରିଚୟକୁ ଆଉ ଥରେ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳରେ ଏ ପ୍ରତିକୂଳ ପାଗ ସତ୍ତ୍ୱେ ବି ଆଦିବାସୀ ମହୋତ୍ସବ ଆୟୋଜନ କରିଥିବାରୁ ସଫଳ ହେଉ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜୟ।